ସତ୍ୟଙ୍କରେ ଘିନା ଯିବା ଦାନ୍ତଙ୍କରେ ଯେଉଁ କେନ୍ଦୁପତ୍ର କେନ୍ଦୁପତ୍ର ହୁଏ କି ନାହିଁ କେନ୍ଦୁପତ୍ର କ୍ରୀଡ଼ା କେତେକରେ ବିକ୍ରି ହେଉଛି କେତେକରେ ବିକ୍ରି ଟଙ୍କା ଷାଠିଏରେ ବିକ୍ରି ହେଉଛି ବିଜେପି ସରକାର ହବ କେନ୍ଦୁପତ୍ର ବିଡ଼ା 2 ଟଙ୍କାରେ ଘିନା ଯିବ 2 ଟଙ୍କାରେ ସେଠି ଭତ୍ତା କେତେ ଟଙ୍କା ହଜାରେ ମୋଦି ସରକାର ଗ୍ୟାରେଣ୍ଟି ଦେଇଛ ବିଜେପି ସରକାର ହବ ଭତ୍ତା 3000 ଟଙ୍କା ସୁଭଦ୍ରା ଯୋଜନାରେ 50,000 ଟଙ୍କା ମୋଦି କହିଛନ୍ ମର୍ମା ବହେ ସାହୁକାର ପାଖରେ ନେଇ ପଠେ ସାହୁକାର ପାଖରେ ମର୍ମା ମହେନ୍ଦ୍ର ଅଭିମାନ ଅସ୍ମିତା ସୁନା ଗହନା ବାସନ କୁସନ ବନ୍ଧା ନାହିଁ ଦିଏ ମୁଇଁ ଓଡ଼ିଶାର 2 କୋଟି ମା ବହେନ୍ଦ୍ରଙ୍କୁ ସରକାରୀ ଖାତାରୁ 50,000 ଟଙ୍କାର ଅନୁଦାନ ଦେବି 2 ବର୍ଷ ପର୍ଯ୍ୟନ୍ତ ଏଠି ଉପନିର୍ବାଚନ ହେଇଥିଲା ବି ବହୁତ ଡାକ୍ତରମାନଙ୍କୁ ଆଣିକି ଏଠି ଟେମ୍ପର ରଖାଯାଇଥିଲା ଏବେ ଡାକ୍ତରଖାନା ଡାକ୍ତର ଅଛନ୍ତି ଭାଇମାନେ ମୁଁ ଶୁଣି ନାହିଁ ଭାର ଭାର ଡାକ୍ତର ଅଛନ୍ତି ଡାକ୍ତର ଅଛନ୍ତି ସ୍କୁଲରେ ମାଷ୍ଟର ଅଛନ୍ତି ମାଷ୍ଟର ଅଛନ୍ତି ଇଏ ସରକାର ଯେ ନାଚ ଗାନା ତାଂସା ଶିଖାଇବା ପାଇଁ ପଇସା ଅଛି ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମାଷ୍ଟର ପାଇଁ ପଇସା ନାହିଁ ନା ଇଏ ସରକାରକୁ ବଦଳାଇବା କି ନାହିଁ କହ ଭାଇ ଭଉଣୀମାନେ କହତ ଗାଈ ସିଲେକ୍ଟର ଲୋକମାନେ ଇନେ ରହୁଛନ୍ ନା ଦାଦନ ଖଟି ଯାଉଛନ୍ ଇନେ ନା ଦାଦନ ଇନେ ନା ଦାଦନ ଯୋଉ ସରକାର 25 ବର୍ଷ ରହିଲା ଉତାରୁ ପାଣି ନେଇ ଦେଇପାରେ ଜଳସେଚନ କରି ନେଇପାରେ ମାଷ୍ଟର ନେଇ ଦେଇପାରେ ଡାକ୍ତର ନେଇ ଦେଇପାରେ କାମ ଧନ୍ଦା ନାହିଁ ଦେଇପାରେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।